ଇଆଡ଼େ ଜି ଏସ୍ ଟି ଲୋଡ଼, ଡିଜେଲ ପେଟ୍ରୋଲ ଗ୍ୟାସ୍ ଲୋଡ଼, ଇଆଡ଼େ ଖାଇବା ଜିନିଷ ଲୋଡ଼, ଇଆଡ଼େ ଓଭର ବି ଲୋଡ଼। ଆମେ ମରିଯିବୁ ନବୀନ ବାବୁ, ତମେ ତ ସବସିଡ଼ି ଦେଲନି କିଛି, ନହେଲେ ଏଇ ଯେଉଁ ଟଙ୍କାଟା ଆମେ କୋଭିଡ଼ ନାଁରେ ତ ଗଲା ଗୁଡ଼େ ଦିନ, ଏଇ ନା ଯେଉଁ ଡିଜେଲ ପେଟ୍ରୋଲ ବଢ଼ିଛି ସବସିଡ଼ି ଆଗରେ ତାକୁ ମେକଅପ୍ କରିଛି, ଅନ୍ୟ ରାଜ୍ୟ କରିଛନ୍ତି, ତେବେ କ'ଣ ଧାନ ବିକ୍ରି କରୁଛ, ଘର ଜମି ବିକ୍ରି କରି ଦେଉଛ, ଗରିବ ଜନସାଧାରଣ ପଇସା ମରିଯାଉଛୁ ଆମେ, ଦରଦାମ ବଢ଼ିଯାଉଛି, ଓମ୍ଫେଡ଼ ବଢ଼େଇଲଣି, ଅନ୍ୟ ସରଦାମ ବଢ଼େଇଲଣି, ତେଣୁ ସବସିଡ଼ି ଆକାରରେ ଯେଉଁ ଡିଜେଲ ପେଟ୍ରୋଲ ଗ୍ୟାସ୍ ବଢ଼ିଛି ତାକୁ ମେକଅପ୍ କର, ଆମେ ବଞ୍ଚିବୁ ଓଡ଼ିଶାର ଜନସାଧାରଣ।